ହ୍ୟାଲୋ ହାଏ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ବନେଇବା ପାଇଁ ଯାଉଛି ସାରୁର ଗୋଟିଏ ରେସିପି। ସେଥିପାଇଁ ମୁଁ ଏଠି ନେଇଛି କିଛି ସାରୁ ଓ କିଛିଟା ଟମାଟୋ ନେଇଛି। ଏହି ରେସିପିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ସାରୁ ଓ ଟମାଟୋ। ସେଥିପାଇଁ ମୁଁ ଏଠି ସାରୁ ଓ ଟମାଟୋ ନେଇଛି। ତାପରେ ଗୋଟେ ପ୍ରେସର୍ କୁକର୍ରେ ଟିକେ ପାଣି ଦେଇଦେବା ଓ ସେ ସାରୁକୁ ଭଲ ଭାବରେ ଧୋଇକି ସେଥିରେ ଦେଇଦେବା। ଦେଖନ୍ତୁ, ଏମିତି ଧୋଇକି ଦେଇଦେବା ଓ ତାକୁ ଗ୍ୟାସ୍ରେ ବସାଇ ହାଇ ଫ୍ଲେମ୍ରେ 3ଟି ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଠାରେ ସାରୁ ସିଝିବା ସମୟରେ ଆମେ ଏଠି ଗୋଟେ ମସଲା ବନେଇ ନେବା। ଗୋଟିଏ ଗ୍ରାଇଣ୍ଡର୍ ଜାର୍ ନେଇ ସେଥିରେ 2 ଚାମଚ ସୋରିଷ, 1 ଚାମଚ ଜିରା, କିଛି କୋଲା ରସୁଣ, ଗୋଟିଏ ଶୁଖିଲା ଲଙ୍କା ଓ ଗୋଟିଏ ଛୋଟ ଖଣ୍ଡ ଅଦା ଦେଇଦେବା ଓ ତାପରେ ସେଥିରେ ଟିକେ ପାଣି ଦେଇ ଏ ମସଲାକୁ ଭଲ ଭାବରେ ବାଟି ନେବା। ଦେଖନ୍ତୁ, ଏହିପରି ଭାବରେ ଚିକଣ କରି ମସଲାକୁ ବାଟି ନେବା। ତାପରେ ଗୋଟିଏ କରେଇ ବସେଇ ସେଥିରେ 4 ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ତାତିଗଲା ପରେ ସେଥିରେ ଟିକେ ଫୁଟଣ ଦେଇଦେବା। ଦେଖନ୍ତୁ, ଫୁଟଣ ଦେଇଦେବା। ଫୁଟଣ ଫୁଟିଗଲା ପରେ 2ଟି କଞ୍ଚା ଲଙ୍କାକୁ ମୁଁ କାଟି ନେଇଛି, ତାକୁ ମଧ୍ୟ ଦେଇଦେବା। ଭାଜି ହେଇଗଲା ପରେ ଲଙ୍କା ସେଥିରେ କଟା ହୋଇ ରଖିଥିବା ଟମାଟୋକୁ ଦେଇଦେବା। ଏଥିରେ ଟିକେ ଅଧିକା ଟମାଟୋ ୟୁଜ୍ ହୁଏ। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା ଓ ଭଲ କରି ଭାଜି ନେବା। ତାପରେ ଟମାଟୋକୁ ସିଝିବା ପାଇଁ ଟିକେ ଘୋଡ଼େଇ ଦେବା ଓ ଟିକେ ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ଟମାଟୋ ଏବେ ସିଝି ଆସିଲାଣି। ଦେଖନ୍ତୁ, ଟମାଟୋ ଏବେ ପୁରା ସିଝିଗଲାଣି। ତାପରେ ମୁଁ ସେଠି ଯେଉଁ ମସଲା ବନେଇଥିଲି ସେଥିରୁ 3 ଚାମଚ ମସଲାକୁ ସେଠି ଦେଇଦେବା ଓ ଭଲ କରି ଭାଜି ନେବା। ଦେଖନ୍ତୁ, ଏହିପରି ଭାବରେ ଭାଜି ନେବା ମସଲାକୁ। ଦେଖନ୍ତୁ, ମସଲା ଭଲ ଭାବରେ ଭାଜି ହୋଇଗଲାଣି। ତାପରେ ଏଥିରେ ମୁଁ ଯେଉଁ ସାରୁକୁ ସିଝେଇ ରଖିଥିଲି ତାକୁ ଭଲ ଭାବରେ ଚୋପା ଛଡ଼େଇ 2 ଖଣ୍ଡ କରି କାଟି ନେଇଛି, ସେହି ସାରୁକୁ ମଧ୍ୟ ଦେଇଦେବା ଓ ଭଲ ଭାବରେ ମସଲା ସହିତ ମିଶାଇ ଦେବା ଓ ଟିକେ ସମୟ ପାଇଁ ଘୋଡ଼େଇ ଦେବା, ଯେମିତି ସାରୁ ଓ ମସଲା ଭଲ ଭାବରେ କଷି ହୋଇଯିବ। ଦେଖନ୍ତୁ, ମସଲା ଭଲ ଭାବରେ କଷି ହୋଇଗଲାଣି ଓ ସେଥିରେ ଟିକେ ପାଣି ଦେଇଦେବା। ଏଠି ମୁଁ 1 ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, ପାଣି ଦେଇକିରି ଭଲ ଭାବରେ ମିଶାଇ ଦେବା ଓ ତାକୁ ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବା। 1 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏବେ ଫୁଟିଗଲାଣି ଓ ସାରୁ ତରକାରୀ ପ୍ରସ୍ତୁତ ହୋଇଗଲାଣି। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ସାରୁ ତରକାରୀ। ଏମିତି ଥରେ ଆପଣ ବନେଇକି ଦେଖନ୍ତୁ, ବହୁତ ଭଲ ଲାଗିବ। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଣ୍ଡ subscribe କରିଦିଅନ୍ତୁ ମୋ ଚ୍ୟାନେଲ୍କୁ। ଦେଖନ୍ତୁ କେମିତି ଦେଖାଯାଉଛି। ରହିଲି, ନମସ୍କାର।